କେତେ ଜଲ୍ଦି ବଦଳି ଯାଇଥାଏ ନା ଏଇ ସମୟ। ଏଇ ଦେଖୁନାହାନ୍ତି, ଦିନ ଥିଲା ମୁଁ ଯେବେ ଛୁଆ ଥିଲି, ରୋଷେଇ ଘରୁ ବାସ୍ନା ଆସିଲା, ମୁଁ ଦୌଡ଼ି ଯାଉଥିଲି ରୋଷେଇ ଘରକୁ, ବୋଉ ମୋର କ'ଣ ଖାଇବା କରିଛି ଦେଖି ଆସେ। ଦେଖିଲା ବେଳକୁ ଯଦି ବାଇଚାନ୍ସ ବୋଉ ମୋର ଛଣା ଆଇଟମ୍ କିଛି ବନଉଥାଏ, ତାହେଲେ ମୋତେ ସାଙ୍ଗେ ସାଙ୍ଗେ କହେ, ତେଲ ଗରମ ଅଛି, କରେଇ ତାତିଛି, ହାତ ଫୋଟକା ହେଇଯିବ। ଏମିତି କହିକି ମୋତେ ଖାଇବା ଦେଇ ସେ ପଳେଇବା ପାଇଁ କହେ। ଆଉ ଆଜି ସେଇ ସେମ୍ କଥା, କିନ୍ତୁ ତାର ସ୍ଥାନ ପରିବର୍ତ୍ତନ କରିଦେଇଛି। ଯେଉଁ କଥା ମୋତେ ମୋ ବୋଉ କହୁଥିଲା, ଆଜି ମୁଁ ମୋ ଝିଅକୁ ସେଇ କଥା କହୁଛି। କାହିଁକି ନା ଆଜି ମୋ ଜାଗା ନେଇଯାଇଛି ମୋ ଝିଅ ଆଉ ମୋ ବୋଉ ଜାଗା ନେଇଯାଇଛି ମୁଁ। ଆଉ କହିଲା ବେଳକୁ ମୋତେ ମୋ ପିଲାବେଳର କଥା ମନେ ପଡ଼ିଯାଉଛି କି ମୋ ସାଙ୍ଗେ ବି ଦିନେ ଏସବୁ ଘଟିଥିଲା। ଆଉ ଆଜି ମୋ ଝିଅ ସେଇ ଜାଗା ନେଇଯାଇଛି, କାଲି ସକାଳେ ତା ଲାଇଫ୍ ବି ଚେଞ୍ଜ ହେଇଯିବ। ଏମିତି ହିଁ ସବୁକିଛି ବଦଳି ଚାଲିବ। କିନ୍ତୁ ବାପା ମାଆଙ୍କ ପାଇଁ ଛୁଆ ଯେତେ ବଡ଼ ହେଇଗଲେ ମଧ୍ୟ ସେଇ ଛୁଆ ହେଇକି ହିଁ ରହିଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ କମେଣ୍ଟରେ ଜଣେଇବେ। ମୁଁ ଆହୁରି ଏମିତି କିଛି ସ୍ମୃତି ନେଇ